ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ମୋ ପୁଅର ଏକୋଇଶିଆ। ଆଜି ଯେହେତୁ 21 ଡେଜ୍ ହେଉଛି ମୋ ପୁଅକୁ, ଆଜି ମୋ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଲା। ଗାଧେଇ ସାରିଲା ପରେ ମୋ ପୁଅ ସୂର୍ଯ୍ୟ ନମସ୍କାର କଲା। ତାପରେ ତାକୁ ମହାପ୍ରସାଦ ଦିଆହେଇଥିଲା। ମହାପ୍ରସାଦ ଖାଇସାରିଲା ପରେ ମୋ ପୁଅକୁ ଆମେ ସଜ କରିଦେଇଥିଲୁ। କଳା ରଖିବା ପାଇଁ ଏଇଠି ଗୋଟେ କଳା ପାତି ମୋ ନଣନ୍ଦ ଆଣି ଦେଇଥିଲେ। ସେଥିରେ ଆମେ କଳା ରଖିଲୁ। କଳା ଆମେ ଘରେ ନିଜେ ତିଆରି କରିଥିଲୁ। ତାପରେ ସେ ସଜ ହେଇସାରିଲା ପରେ, ତାପରେ ମୁଁ ଗାଧେଇକି ରେଡ଼ି ହେଇଯାଇଥିଲି। ମୁଁ ଏଠି 21 ଡେଜ୍ ପରେ ହିଁ ହେୟାର୍ ୱାଶ୍ କଲି, ବହୁତ ଦିନ ପରେ, କାହିଁକିନା ମନା ହେଇଥିଲା। ଯେହେତୁ ଆମର ଗୋଟେ ରିଚୁଆଲ୍ସ ଅଛି, ଛୁଆ ଜନ୍ମ ହେଲା ପରେ 21 ଡେଜ୍ ଯାଏଁ ଆମେ କୌଣସି ବି ଜିନିଷ, ଭଲ ଜିନିଷ ହୁଏନି। ତାପରେ ଏଠି ଆମର ପୂଜା ଷ୍ଟାର୍ଟ ହେଇଥିଲା। ପୁରୋହିତ ପଳେଇ ଆସିଥିଲା, ବାପା ପୂଜାରେ ବସିଥିଲେ। ମୁଁ ପୁଅକୁ ରେଡ଼ି କରିକି ନେଇକି ବାପାଙ୍କୁ ଦେଇଦେଲି। ଆଜି ମୋ ପୁଅର ନାମକରଣ ଥିଲା। ସକାଳର ପୂଜାରେ ପୁରୋହିତ ଏଇଠି ଆମ ପୁଅର ନାମକରଣ କଲେ। ତାପରେ ତାକୁ ଆଶୀର୍ବାଦ କଲେ। ଆଶା କରୁଛି ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।